ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ମାତା ଶକ୍ତିଙ୍କର ଏକ ଶକ୍ତିପୀଠକୁ ବୁଲିଯିବା। ଚାଲନ୍ତୁ, ଏବେ ବୁଲିଯିବା ମା ବାଘ୍ରବାହିନୀ ଶକ୍ତିପୀଠ, ଯାହା କୁଲାଡ଼ ଗ୍ରାମରେ ଅବସ୍ଥିତ। ମାତା ବାଘ୍ରବାହିନୀଙ୍କ ମନ୍ଦିର ଭଞ୍ଜନଗର ସହରଠାରୁ ପ୍ରାୟ 4 କିଲୋମିଟର ଦୂରରେ କୁଲାଡ଼ ଗ୍ରାମରେ ଅବସ୍ଥିତ। ଏକ ପାହାଡ଼ ଶିଖର ଉପରେ ମା ବାଘ୍ରବାହିନୀଙ୍କର ମନ୍ଦିର ଅବସ୍ଥିତ। ମା ବାଘ୍ରବାହିନୀ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାକୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ସବୁଦିନେ ଭିଡ଼ ଲାଗି ରହିଥାଏ। ଆସନ୍ତୁ ଜାଣିବା, ମା ବାଘ୍ରବାହିନୀକୁ କିଏ ପ୍ରଥମେ ପୂଜା କରିଥିଲେ? ମାତା ବାଘ୍ରବାହିନୀକୁ ପ୍ରଥମେ ଭଞ୍ଜ ଉପେନ୍ଦ୍ର ଭଞ୍ଜ ପୂଜା କରିଥିଲେ। ଏହିଠାରୁ ମାଙ୍କୁ ପୂଜା କରି ଉପେନ୍ଦ୍ର ଭଞ୍ଜ ସିଦ୍ଧି ପାଇଥିଲେ ଓ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ନାମିତ ହୋଇଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ମାତାଙ୍କୁ ଦର୍ଶନ ପାଇଁ ପାହାଚ ଉପରେ ପାହାଚ ଚଢ଼ି ମାତାଙ୍କ ମନ୍ଦିରକୁ ଶେଷରେ ପହଞ୍ଚିଥାନ୍ତି ଓ ଶ୍ରଦ୍ଧା ଓ ଭକ୍ତିରେ ମାତାଙ୍କୁ ପ୍ରଣାମ କରି ନିଜ ନିଜର ମନ ଓ ମନସ୍କାମନା କହିଥାନ୍ତି। ତେଣୁକରି ମାତାଙ୍କୁ ଦର୍ଶନ କରିବା ପୂର୍ବରୁ ପାଖରେ ଥିବା ମନ୍ଦିର ମା ବାଘ୍ର ସରସ୍ୱତୀ ମନ୍ଦିର ମଧ୍ୟ ରହିଅଛି। ଏଠାରେ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ମାତାଙ୍କର ମନ୍ଦିରରେ ପ୍ରାୟତଃ ନାହିଁ ନଥିବା ଭିଡ଼ ଦେଖାଯାଇଥାଏ। ତେଣୁକରି ଆପଣ ଯଦି ଶନିବାର ବା ମଙ୍ଗଳବାର ଦିନ ମାତାଙ୍କର ଦର୍ଶନ ପାଇଁ ଆସିବେ, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ବିଶେଷ କୃପା ହୋଇଥାଏ। ମାତା ବିଶେଷ କୃପା କରିଥାନ୍ତି। ତେଣୁକରି ଶନିବାର ଓ ମଙ୍ଗଳବାର ବାର ଦିନ ମାତାକୁ ଦର୍ଶନ କରିବାର ବିଶେଷ ଲାଭ ମିଳିଥାଏ। ପାହାଡ଼ ଉପରୁ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନମୁଗ୍ଧ ହୋଇଥାଏ। ଏହିଠାକୁ ଯେଉଁ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିରେ ମାତାଙ୍କର ପୂଜା କରିଥାନ୍ତି, ଯେକୌଣସି ପ୍ରକାରର ଅସୁବିଧା ବା ମନସ୍କାମନା ହୋଇଥାଉ, ମାତା ବାଘ୍ରବାହିନୀ ମାତାଙ୍କ କୃପାରୁ ତାହାର ଅଶେଷ କୃପା ହୋଇଥାଏ। ତେଣୁକରି ମାତାଙ୍କୁ ସର୍ବଦା ଭକ୍ତି ଓ ଶ୍ରଦ୍ଧାର ସହ ଡାକିବା ଦ୍ୱାରା ମାତା ବାଘ୍ରବାହିନୀ ପ୍ରତ୍ୟେକ ବ୍ୟକ୍ତି ବା ଭକ୍ତମାନଙ୍କୁ ମାତାଙ୍କର ଅଭୟ ମାତା ଅଭୟ ପ୍ରଦାନ କରିଥାନ୍ତି। ପାହାଡ଼ କାନ୍ଥରେ ଥିବା ଏକ ଝରଣା ବା ନଦୀ ବହି ଯାଇଅଛି। ଇଏ ହେଲା ମାତାଙ୍କର ମନ୍ଦିର ସମ୍ମୁଖରେ ଥିବା ଦୁଇଟି ବାଘ୍ର, ଯାହା ମାତାଙ୍କର ମନ୍ଦିର ସମ୍ମୁଖରେ ରହିଛନ୍ତି। ମାତାଙ୍କର ଜୟ ଜୟକାର, ଭକ୍ତମାନଙ୍କର ମାତାଙ୍କର ଜୟ ଜୟକାର କରି ପାହାଡ଼କୁ ଉଠି ଆସିଥାନ୍ତି ଓ ସର୍ବଶ୍ରେଷ୍ଠ ଶେଷରେ ମାତାଙ୍କର ଦର୍ଶନ ପ୍ରାପ୍ତି ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ମାତାଙ୍କ ପୀଠରେ ଆସି ମାତାଙ୍କର ଦର୍ଶନ ଲାଭ କରିଥାନ୍ତି। ଏ ହେଲେ ମାତା ବାଘ୍ର ବାହିନୀ ମାତା, ଯାହା ଏକ ପାହାଡ଼ ଗୁମ୍ଫାରେ ମାତାଙ୍କର ଦର୍ଶନ ହୋଇଥାଏ, ଯାହା ଏବେ ମାତାଙ୍କର ମନ୍ଦିର କରାଯାଇଅଛି। ଏ ହେଲେ ମାତାଙ୍କର ବାଘ୍ର ବାହିନୀ ମାତା, ଯାହା ମାତାଙ୍କର ଶକ୍ତିପୀଠ ନାମରେ ମଧ୍ୟ